ଜୟ ଜଗନ୍ନାଥ। ମା ମଙ୍ଗଳା ବାସ୍ତୁ ଜ୍ୟୋତିଷ ତରଫରୁ ପଣ୍ଡିତ ଲିଙ୍ଗରାଜ ମିଶ୍ର ଆଜି ଆପଣଙ୍କୁ ବାସ୍ତୁ ବିଷୟରେ କିଛିଟା ବିଷୟରେ କହିବି। ବାସ୍ତୁ ଦିଗର, ବାସ୍ତୁର ପୂର୍ବ ଦିଗରେ ଆପଣ କ'ଣ କରିବେ, କ'ଣ ନ କରିବେ। ବାସ୍ତୁଶାସ୍ତ୍ର ହିସାବରେ ପୂର୍ବ ଦିଗ ଘରର ମୁଖ୍ୟ। ତେଣୁ ଗୃହର ପୂର୍ବ ଦିଗରେ କୌଣସି ଉଚ୍ଚ ରଖିବେ ନାହିଁ। ପୂର୍ବ ଦିଗଟାକୁ କେବେ ଉଚ୍ଚ ରଖିବେ ନାହିଁ। ଯଦି ଆପଣ ଏ ପୂର୍ବ ଦିଗ ଉଚ୍ଚ ରଖନ୍ତି, ତାହେଲେ ସନ୍ତାନମାନଙ୍କର ଶାରୀରିକ କଷ୍ଟଟା ସବୁବେଳେ ଅନୁଭବ କରିବେ। ସନ୍ତାନମାନଙ୍କର ମନ୍ଦ ବୃଦ୍ଧିଯୁକ୍ତ ହେବ। ତେଣୁ ଗୃହର ପୂର୍ବ ଦିଗ କେବେ ଖାଲି ସ୍ଥାନ ରଖିବେ ନାହିଁ। କାହିଁକି ନା ଯଦି ଆପଣଙ୍କ ଗୃହରେ ପୂର୍ବ ଦିଗରେ କିଛି ଖାଲି ସ୍ଥାନ ରଖନ୍ତି, ସେଠି ମାନେ ଗୃହକର୍ତ୍ତାଙ୍କର ପୁତ୍ର ସନ୍ତାନର ଅଭାବ ଦେଖାଯିବ। ସନ୍ତାନ କ୍ଷେତ୍ରରେ ଅଭାବ ଯୁକ୍ତ ଯିବ। ସନ୍ତାନମାନେ ଟିକେ, ଯେଉଁ ସନ୍ତାନ ହେବେ, ସେମାନେ ବିକଳାଙ୍ଗ ହେବେ। ଯଦି ପୂର୍ବ ଆଗ୍ନେୟ ଦିଗରେ, ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗ, ତାକୁ କୁହାଯାଏ ଆଗ୍ନେୟ ଦିଗ। ପୂର୍ବ ଆଗ୍ନେୟ ଦିଗରେ ଦ୍ୱାର କେବେ ରଖିବେ ନାହିଁ। କାହିଁକିନା ଅଗ୍ନିକୋଣ ଉପରେ ଦ୍ୱାର ରଖିଲେ ଆପଣଙ୍କର ସବୁବେଳେ ଘରେ ମାଲି ମୋକଦ୍ଦମା, ଚୋରି, ଅଗ୍ନିଭୟ ଏସବୁ ସୃଷ୍ଟି କରିବ। ତେଣୁ କେବେ ପୂର୍ବ ଅଗ୍ନିକୋଣରେ ମୁଖ୍ୟ ଦ୍ୱାର ରଖିବେ ନାହିଁ। ପୂର୍ବ ଦିଗ ରାସ୍ତାକୁ ଲଗାଇ ଘର କରିବେ ନାହିଁ। ଯଦି ପୂର୍ବ ଦିଗରେ ରାସ୍ତା ଯାଇଛି, ରାସ୍ତାକୁ ପାଖ କରିକିରି ଘର କରିବେ ନାହିଁ। କାହିଁକିନା ଇଏ ଯଦି ଆପଣଙ୍କର ପୂର୍ବ ଦିଗରେ ରାସ୍ତା ଉପରେ ଘର କରନ୍ତି, ତାପରେ ସବୁବେଳେ ଆପଣଙ୍କର ଧାର କରଜରେ ବୁଡ଼ିବେ। କାହିଁକିନା ଆର୍ଥିକ ବ୍ୟୟ ଅଧିକ ହେବ। ଆର୍ଥିକ ଆୟ ଯେତିକି ରହିବନି, ଆର୍ଥିକ ବ୍ୟୟ ଅଧିକ ରହିବ। କର୍ତ୍ତା, ଗୃହକର୍ତ୍ତା ସବୁବେଳେ ଋଣଗ୍ରସ୍ତ ହେବେ। ତେଣୁ ପୂର୍ବ ଦିଗରେ ଅଳିଆ ଗଦା ରଖିବେନି। କୌଣସି ଅଳିଆ ଆବର୍ଜନା, ଏ ଦୁଇ ଜିନିଷ ଗୁଡ଼ିକ ପୂର୍ବ ଦିଗରେ କେବେ ରଖିବେ ନାହିଁ। ଯଦି ଆପଣ ଯଦି ପୂର୍ବ ଦିଗରେ ଇଏ ଜିନିଷ ରଖିଛନ୍ତି, ଯଦି ଗୃହକର୍ତ୍ତାଙ୍କର ଦୀର୍ଘକାଳୀନ ରୋଗରେ ସବୁବେଳେ ପୀଡ଼ିତ ରହିବେ। ସବୁବେଳେ ଗୃହକର୍ତ୍ତାଙ୍କ ଶାରୀରିକ କଷ୍ଟ ଅନୁଭବ କରିବେ, ଦୀର୍ଘସ୍ଥାୟୀ ରୋଗ ରହିବ। ପୂର୍ବ ଦିଗରେ ଖାଲି ଜାଗା ନଥାଇ ପଶ୍ଚିମ ଦିଗକୁ ଢାଲୁ କରିବେନି। ଯଦି ପୂର୍ବ ଜାଗା ଖାଲ ରଖିବେ ଆଉ ପଶ୍ଚିମ ଦିଗକୁ ଯଦି ଢାଲୁ କରିବେ ନାହିଁ। କାହିଁକି ନା ଏହା କଲେ ଆପଣଙ୍କ ସନ୍ତାନ ହାନି ସୃଷ୍ଟି କରିବ। ତେଣୁ ସନ୍ତାନ କ୍ଷେତ୍ରରେ ହାନିକାରକ ସୃଷ୍ଟି କରିବ। ତେଣୁ ପୂର୍ବ ଦିଗରେ ପାଚେରୀ ଠାରୁ, ପଶ୍ଚିମ ଦିଗର ପାଚେରୀ ଠାରୁ ଉଚ୍ଚା ରଖିବେ ନାହିଁ। କାହିଁକିନା ପୂର୍ବ ଦିଗରେ ଠାରୁ ପଶ୍ଚିମ ଦିଗ ପାଚେରୀଟା ଉଚ୍ଚା ରଖିବେ। କାହିଁକିନା ପୂର୍ବ ଦିଗ ପାଚେରୀ ଯଦି ଆପଣ ନିଚା କରନ୍ତି, ତାହେଲେ ସନ୍ତାନ ହାନିର ଯୋଗ ରହିବ। ତେଣୁ ଇଏ ହେଉଛି ପୂର୍ବ ଦିଗ ବିଷୟରେ। ଆ ପରେ ଆପଣଙ୍କୁ ମୁଁ ଦକ୍ଷିଣ ଦିଗ ବିଷୟରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।